ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ରାମ ଦାସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ପଞ୍ଚାୟତ କେଲାର ଗ୍ରାମରେ ଥିବା ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଛି। 240 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି ଜଣେ ଶିକ୍ଷକ। ଏହି ବିଦ୍ୟାଳୟରେ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଦୁଇ ଜଣ ନିଯୁକ୍ତି ପାଇଛନ୍ତି। ଜଣେ ଛୁଟିରେ ରହିଲେ ଜଣେ ସମ୍ଭାଳୁଛି 240 ପିଲାଙ୍କୁ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଯାଉଛି। ପରୀକ୍ଷା ନିକଟତର ହୋଇଥିଲେ ହେଁ ପାଠପଢ଼ା ସେହି ଅନୁପାତରେ ସରିନାହିଁ, ତେବେ ଆମ ଭବିଷ୍ୟତ ପ୍ରତି ଆଶଙ୍କା ରହିଛି ବୋଲି ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶିକ୍ଷକ ନିଯୁକ୍ତି ଦେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ସାଧାରଣ ମତ ପ୍ରକାଶ ପାଉଛି। କେତେ ଦିନ ହେଲା ସାର୍ ଏଠାରେ ମାନେ ଶିକ୍ଷକ ଅଭାବ? ଶିକ୍ଷକ ଦି ଜଣ ଥିଲେ ତ ମାର୍ଚ୍ଚ 25 ଆଉ ଜଣେ ମେଟର୍ନିଟି ଲିଭ୍ରେ ଯାଇଛନ୍ତି। ସେଥିପାଇଁ ମୁଁ ଜଣେ ଅଛି ପ୍ରୋବ୍ଲେମ୍ ହେଉଛି ଜଣେଇଛି ବି ସାର୍, ଆମର ଉପରେଷ୍ଟ ଅଧିକାରୀଙ୍କୁ ଜଣେଇଛି, ଉପରେଷ୍ଟ ଅଧିକାରୀଙ୍କୁ ଜଣେଇଛି, ରିଟର୍ନ ବି ଦେଇଛି, ତାପରେ କହିଛି ବି ଯାଇକି। ଆଉ ଆମର WG ଅଛନ୍ତି ଲକ୍ଷ୍ମୀପୁର, ସିଏ ଆମର ଇମିଡିଏଟ୍ ଅଥରିଟି, ସିଏ ବି ଜାଣିଛନ୍ତି। ଆଉ କହିଲେ ତ 30 ପାଇଁ ଜଣେଇଛି ଦେବେ ବୋଲି ତ କହିଛନ୍ତି। କେତେ ପିଲାକୁ ଗୋଟେ ଟିଚର ରହିବା ଆବଶ୍ୟକ? 40 ଆବଶ୍ୟକ ଆପଣଙ୍କ 240 ରୁ ଏବଂ ଅଛନ୍ତି, କେତେଟା ଟିଚର ରହିବା ଆବଶ୍ୟକ? 6 ଖଣ୍ଡ ରହିବା କଥା, ଜଣ ଦ୍ୱାରା ଚାଲିଛି ବର୍ତ୍ତମାନ। ଜଣେ ଅଛି ସାର୍, ଆଉ ଜଣେ ଛୁଟିରେ ଅଛନ୍ତି। ଆପଣଙ୍କର ସ୍କୁଲରେ କଣ ସବୁ ସମସ୍ୟା ରହିଛି ଶିକ୍ଷକର ଅଭାବ? ଆମ ସ୍କୁଲରେ ଜଣେ ଶିକ୍ଷକ ଅଛି, ଆଉ ଜଣେ ଶିକ୍ଷୟିତ୍ରୀ ଅଛି, ଜଣେ ଜଣେ ଅଛନ୍ତି ମେଡିସିନ ପତ୍ର କରବେ ସାର୍, ଆଉ କିଏ ବି ନାହାନ୍ତି ଗୋଟେ ଅଛି। ଟିମାଜଲା, ସୋରସପଦର, କୁସୁମଗୁଡ଼ା, ଆଉ କୋଉଠି ଗୌଡ଼ଗୁଡ଼ା ଯାଇଛନ୍ତି ସାର୍, କେଲା ବୁଲିବା କୋଉଟା ଗୁଡା ନେଇଛନ୍ତି ମୋତେ ଜଣା ନାହିଁ ସାର୍, ଏନ୍ଏମ୍ ଯାଉଛନ୍ତି ସାର୍। ଆଜି ଅଛନ୍ତି ସାର୍ 105 ନା କେତେ ଅଛନ୍ତି, ଖାଲି ଗଣିଥିଲେ 105 ସବୁ ରହୁଛନ୍ତି, 150 ରହୁଛନ୍ତି ସାର୍, ଆଜି ଅଛନ୍ତି 105 ଅଛନ୍ତି ସାର୍। ସେ ଆଧାର କାର୍ଡ କରିବା ପାଇଁ ଯାତ୍ରା ବରାଣୀ ବୋଲି ଆମର ତ ଦେଶିଆ ଲୋକଟା ଅଛି ସାର୍, ତାର ବାପା ମା ଆସିକିନା ନେଇଛନ୍ତି, ଖାଲି ଅଛି ବୋଲି ଆଜି ସୋମବାର ଡ୍ରେସ୍ କରିବୁ କଣ କଣ କରିବୁ ନେଇଛନ୍ତି ସାର୍, ବୁଧବାର ଦିନ ଛାଡ଼ିବୁ ବୋଲି କହିଛନ୍ତି। ସେମିତିକା ପାଣି ଆମର ହଷ୍ଟେଲରେ ପାଣି ଅସୁବିଧା ସବୁ ଠିକ ଅଛି, ଆଉ ଷ୍ଟାଫ କେବି ନାହାନ୍ତି, ଜଣେ ହେଚମ ଅଛନ୍ତି ବୋଲି କହିଲେ। ଆଉ ଲକ୍ଷ୍ମୀପୁର ବ୍ଲକ BJD ସଭାପତି ଅଛି ମୁଁ। ଆଜ୍ଞା, ଗତ ପ୍ୟାରେଣ୍ଟସ ମିଟିଂରେ ମଧ୍ୟ ସେଟା ଆଲୋଚନା କରାଯାଇଥିଲା, ମୁଁ ମଧ୍ୟ ଉପସ୍ଥିତ ଥିଲି। ଆଉ ଗୋଟେ କଥା ଆଜ୍ଞା, ଆମର ଲିଭ୍ ଯେଉଁ ପ୍ରେଗନେଣ୍ଟ ଲିଭ୍ ଗୁଡ଼ାକ ଯେଉଁ ରହୁଛି, ସେଇ ଅନୁସାରେ ଗୋଟେ ଜଣେ ଶିକ୍ଷୟିତ୍ରୀ ପଳେଇ ଯାଇଛନ୍ତି, ଆଉ ତାଙ୍କର ଏଇ ମଧ୍ୟରେ କମ୍ପ୍ଲିଟ ହେଲା ପରେ ସେ ଆସିବା ଅତ୍ୟନ୍ତ ଜଏନ୍ କରିବେ। ଆମର ଜାଣିବାକୁ ଗଲେ ଛାତ୍ରଛାତ୍ରୀଙ୍କର ଅନୁଯାୟୀ ଆମର ଶିକ୍ଷକ ନାହାନ୍ତି ସେଠି, କେବଳ ଜଣେ ଲୋକାଲ ପିଲାମାନଙ୍କ ସହିତ ଆମ ଗାଁରେ 240 ପିଲା ଅଧ୍ୟୟନ କରୁଛନ୍ତି, କିନ୍ତୁ ସେ ଶିକ୍ଷକର ଅଭାବ ଅଛି। ଗତ ମିଟିଂରେ ମଧ୍ୟ ସେଟା ଆଲୋଚନା କରାଯାଇଥିଲା, ଆଉ ସେ ଅନୁଯାୟୀ ଆମର ଦୁଇ ଜଣ ଜଣେ ଶିକ୍ଷୟିତ୍ରୀ ଛୁଟିରେ ଅଛନ୍ତି, ତାଙ୍କର ଯୋଉ ଛୁଆ ଜନ୍ମ ହେଲା ବେଳୁ ତାଙ୍କର ଛୁଟିରେ ଅଛନ୍ତି, ଆଉ ଜଣେ ଶିକ୍ଷକ ଦ୍ୱାରା ସେ ଚାଲିଛି, କିନ୍ତୁ ନାମକୁ ମାତ୍ର ଯାଉଛି, ଯୋଉଟା କି ମୋତେ ମଧ୍ୟ ସେଇଟା ଦୁଃଖ ଲାଗୁଛି, ଆଉ ନିଶ୍ଚିତ ଭାବରେ ଏଇଟା ମୋତେ କଷ୍ଟ ବି ଲାଗୁଛି। ସେ ଜାଗାରେ ଏ ପ୍ରକାର ହଉଛି, ଗୋଟେ ଏତେ ବଡ ଜାଗାରେ ଶିକ୍ଷକ ମଧ୍ୟ ଆମର ପୂରଣ ହେଇପାରୁନାହିଁ। ଗତ ଯୋଉ ଦିନ ଅସୁବିଧା ହେଇଥିଲା ସେଟା DW ଗତ ରାତି ଜଣା ହେଇଥିଲା, ଆମର ଜଣେ ଅନୁପସ୍ଥିତ ଥିଲେ ଶିକ୍ଷକ, ଯେତେବେଳେ ଗଣମାଧ୍ୟମରେ ମୁଁ ଜାଣିପାରିଲି ଆମର ଯୋଉ କୁକ୍ ନିଜେ ସେ ଜାଗାରେ ଅଧ୍ୟୟନ କରାଉଥିଲେ ବୋଲିକି ଯୋଉ ଗଣମାଧ୍ୟମରେ ପେପର ମୁଁ ପଢ଼ିଲା ପରେ ମୁଁ ତାଙ୍କୁ ଅବଗତ କରାଇଥିଲି DW।
ସେ ଦୁଇ ଗୋଟି ରିକ୍ରୁଟମେଣ୍ଟ କରାଇକି ମତେ ଶିକ୍ଷକ ଦେବି ବୋଲି ଆଜି ଯାଏଁ 3-4 ମାସ ହେଲାଣି କୌଣସି ପଦକ୍ଷେପ ନେଇନାହାନ୍ତି କି ଆମକୁ ଶିକ୍ଷକ ଯୋଗାଇ ଦେଇନାହାନ୍ତି। ଲକ୍ଷ୍ମୀପୁରରୁ ପାତ୍ର ପିଲାଟିଙ୍କ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶା।